ନମସ୍କାର। ମୁଁ ସୁରେଶ ଚନ୍ଦ୍ର ଦାସ କହୁଛି। ମୋ ଘର ହେଉଛି ବରପଦି। ମୋ ବାପାଙ୍କ ନାଁ ହେଲା କେଶବ ଚନ୍ଦ୍ର ଦାସ। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ପାଇନାହିଁ, ପିଏମ୍ ଆବାସ ଯୋଜନା ପାଇନାହିଁ, କୌଣସି ଟଏଲେଟ୍ ପାଇନାହିଁ ଆଜି ପର୍ଯ୍ୟନ୍ତ। ମୁଁ ଆଜି ଗରିବ ଲୋକ। ମୋର ଆଜି ଆର୍ଥିକ ଅବସ୍ଥା ଭଲ ନାହିଁ। ସେଥିପାଇଁ ମୁଁ ଗୋଟେ ପିଏମ୍ ବିଶ୍ୱକର୍ମା ଫର୍ମ ପକେଇଥିଲି। ଆଜି ମୁଁ ସରପଞ୍ଚ କତିକି ଯାଇଥିଲି। ମୁଁ ଆମର ସରପଞ୍ଚ, ରାମଚନ୍ଦ୍ରପୁର ପଞ୍ଚାୟତର, ଭଣ୍ଡାରପୁର ନିର୍ବାଚନ ମଣ୍ଡଳୀ, ଭଦ୍ରକ ଜିଲ୍ଲାର ରାମଚନ୍ଦ୍ରପୁର ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି ମହାଦେବକୁ ମୁଁ ଆଜି ଯାଇଥିଲି, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ। ସିଏ ତାଙ୍କ ନେତୃତ୍ୱର କୌଣସି କାମ ଚାଲୁନାହିଁ। ତାଙ୍କ ନେତୃତ୍ୱର ଯେଉଁ ଅଛନ୍ତି ଆମ ପୂର୍ବତନ ସରପଞ୍ଚ ମହୋଦୟ ପୂର୍ଣ୍ଣଚନ୍ଦ୍ର ରାଉତର, ତାଙ୍କ ଇଏର ମୁଁ ଆଜି ଯାଇକି ତାକୁ ଭେଟିଲି। ମୁଁ ବି ପିଏମ୍ ବିଶ୍ୱକର୍ମା ଫର୍ମ ପକେଇଥିଲି। ମୁଁ ସେଇଟା ମୋର ଅନଲାଇନରେ ପାସ୍ କରିଦେଇଛି। ସିଏ ମୋତେ ଆଜି ତାଙ୍କ ପାଖର ବସିଥିବା ଲୋକ ବଳିଆ ରାଉତ, ସରୋଜ ରାଉତ ତାଙ୍କ ନାଁ, ତାଙ୍କ ନାଁ ହେଲା ବଳିଆ ରାଉତ। ସେ ମୋତେ କହୁଛନ୍ତି, କୌଣସି ଏଠି ପିଏମ୍ ଯୋଜନା ଏଠି ଚାଲୁନାହିଁ, ଏଠି ଚାଲୁଛି ଆମର ନବୀନ ପଟ୍ଟନାୟକ ଯୋଜନା ଚାଲିଛି। ନବୀନ ପଟ୍ଟନାୟକ ଯୋଜନା ଆଜି ପର୍ଯ୍ୟନ୍ତ ଆମେ କୌଣସି ସହାୟତା କରି ପାଇନୁ। ଆଜି ପର୍ଯ୍ୟନ୍ତ ଆମ ଘରକୁ ଚାଲନ୍ତୁ। ମୁଁ ସୁରେଶ ଚନ୍ଦ୍ର ଦାସ କହୁଛି। ମୋ ବାପାଙ୍କ ନାଁ ହେଉଛି କେଶବ ଚନ୍ଦ୍ର ଦାସ। ମୁଁ ଗରିବ ଲୋକ ବହୁତ। ମୋ